ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଭାବୁଛି ସେଇଟାକୁ ଏଥର ଆମେ ଚେକଅପ୍ ଯାଉ, କିଛି ଟିକେ କୋଭିଡ଼ କମିଯାଉ ଆଉ ଚେକଅପ୍ ନା। ଗତ ସେପ୍ଟେମ୍ବର 18 ତାରିଖ ଶନିବାର ଦିନ ଓଡ଼ିଶା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ କର୍ମଚାରୀମାନଙ୍କର 10 ଦଫା ଦାବି ଯଥା ରେଗୁଲାର କର୍ମଚାରୀଙ୍କୁ ପଦୋନ୍ନତି, ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ, ଏଚ୍ଆର୍ କର୍ମଚାରୀଙ୍କୁ ୱାର୍କଚାର୍ଜ ଏବଂ ଇପିଏଫ୍ ପ୍ରଦାନ ଇତ୍ୟାଦି ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଭୁବନେଶ୍ୱରର ସତ୍ୟନଗରସ୍ଥିତ ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏହି ଆଲୋଚନାରେ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଅମୂଲ୍ୟ କୁମାର ମଲ୍ଲିକ ସମସ୍ତ ଦାବିର ଯଥାର୍ଥତା ଅନୁଭବ କରି ଯଥାଶୀଘ୍ର ଉକ୍ତ ଦାବିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହି ଆଲୋଚନାରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବ ବିଧାୟକ ଚୌଦ୍ୱାର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାନ୍ତ୍ରିକ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଉପସଭାପତି ଶ୍ରୀ ଅଶୀଳ କୁମାର ବ୍ରହ୍ମ, ସାଧାରଣ ସମ୍ପାଦକ ଶ୍ରୀ ସୁଦର୍ଶନ ପ୍ରଧାନ ଓ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଦୀନବନ୍ଧୁ ସେଠୀ, ହାଡ଼ିବନ୍ଧୁ ନାୟକ, ବ୍ରହ୍ମାନନ୍ଦ ଲେଙ୍କା, ଶିବତ୍ସ ବେହୁରା, କେଶବ ପୃଷ୍ଟି, ଶଶିଭୂଷଣ ନାୟକ, ସୁକାନ୍ତ ନାୟକ, ଦୀନବନ୍ଧୁ ସୁବୁଦ୍ଧି, ପ୍ରଶାନ୍ତ ବେହେରା, ଧରଣୀ ମହାନ୍ତି ଓ ନିୟମିତ ବକ୍ସଙ୍କ ସମେତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ କର୍ମକର୍ତ୍ତା ଏହି ଉଚ୍ଚସ୍ତରୀୟ ଆଲୋଚନାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।